ଔଷଧ ଦେଲା ପରେ ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋରି ଆଖି ଆଗରେ ତୋରେ କୃଷ୍ଣଟା ମରି ନିଜ ହାତରେ ତଣ୍ଟି ଚିପି ମତେ ମାରିଦେବା। ମୁଁ ମରିବାକୁ ଚାହେଁ, ମାରୁନୁ। କିଛି ହବନି, ଅନେକ ଦିନ ବଞ୍ଚି ତୋର ହାଟ ଅପରେସନ ହବ। ତୋର ହାଟ ଅପରେସନ ଆଉ କେହି ନୁହଁନି, ତୋର ଏଇ ପୁଅ କୃଷ୍ଣା କରିବ। କୃଷ୍ଣା କୃଷ୍ଣା ତୋର ଏଇ ହାତରେ କେତେ ଲୋକଙ୍କର ହାଟ ଅପରେସନ କରି ସେ ଭଲ କରିଛି। ତୋ ପାଇଁ ସେ ଅବହେଳା କରିଛି। ମୋର ଭୁଲ ହେଇଯାଇଛି ବା, ମୋ ସାଙ୍ଗରେ ମେଡିକାଲ ଚାଲେ। ତୁ କିଛି ହବନି ବା।